ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ ଓ ସ୍ପନ୍ଦନର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱରର ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି ସ୍ପନ୍ଦନ ଷ୍ଟାର ଓଲିଉଡ୍ ଆୱାର୍ଡ 2019। ଏହି ଅବସରରେ ଅତିଥି ଭାବେ ଜଟଣୀ ବିଧାୟକ ସୁର ରାଉତରାୟ, ଓଡ଼ିଶା ହାଉସିଂ ବୋର୍ଡର ଚେୟାରମ୍ୟାନ୍ ପ୍ରିୟଦର୍ଶୀ ମିଶ୍ର, ସ୍ପନ୍ଦନ ଷ୍ଟାର ଓଲିଉଡ୍ର ବ୍ରାଣ୍ଡ ଆମ୍ବାସେଡର ଅର୍ଚ୍ଚିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଓଲିଉଡ୍ ଅଭିନେତ୍ରୀ ଭୂମିକାଙ୍କ ଏକ ଦମଦାର ଡ୍ୟାନ୍ସରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଓଡ଼ିଶା ସିନେ ଜଗତର ବହୁ କଳାକାର ଓ ଶିଶୁ କଳାକାରଙ୍କୁ ଏଥିରେ ସମ୍ମାନିତ କରାଯାଇଛି। ତନ୍ମଧ୍ୟରୁ ଅକ୍ଷୟ ପରିଜାଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ଲାଇଫ୍ ଟାଇମ୍ ଆୱାର୍ଡ ପ୍ରଦାନ କରାଯାଇଥିବା ବେଳେ ଭର୍ସାଟାଇଲି ଆକ୍ଟର ମିହିର ଦାସଙ୍କୁ ଏଭରଗ୍ରୀନ ଆକ୍ଟର ଆୱାର୍ଡରେ ସମ୍ମାନିତ କରାଯାଇଛି। ଆଜି ଏହି ଷ୍ଟାର ଓଲିଉଡ୍ ଆୱାର୍ଡରେ ଟୋକାଟା ଫସିଗଲା ପାଇଁ ଗୋଟେ ବହୁତ ସୁନ୍ଦର ଆୱାର୍ଡ ମୋତେ ମିଳିଛି, ବେଷ୍ଟ ଆକ୍ଟର ଜୁରି। ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଟୋକାଟା ଫସିଗଲା ଗୋଟେ ଏମିତି ସିନେମା ଥିଲା ଯେଉଁଟାକି ଗତ ବର୍ଷର ଗୋଟେ ବହୁତ ବଡ଼, ଯେଉଁଟାକି ହିଟ୍ ଫିଲ୍ମ ହିସାବରେ ଗଣା ଯାଇଥିଲା। ସେ ଫିଲ୍ମ ପଛରେ ବହୁତ ପରିଶ୍ରମ ହୋଇଥିଲା। 2018 ହାଜ୍ ବିନ୍ ରିଅଲି ଲକି ଫର୍ ମି, କାହିଁକିନା ପ୍ରେମ କୁମାର ପାଇଁ ସବୁ ଆୱାର୍ଡ ପାଇଲି, ଏଇଟା ବି ପାଇଲି। ଆଶା କରୁଛି ଆଫ୍ଟର ୱାନ୍ ଇୟର୍ ଗ୍ୟାପ୍ ପୁଣି ଥରେ ବାବୁ ଭାଇଜାନ ଆସୁଛି, ତାକୁ ବି ସେତିକି ମାତ୍ରାରେ ଭଲ ପାଇବା ଦେବେ। ବେଷ୍ଟ ପ୍ରଡକ୍ସନ୍ ହାଉସ୍ ବଦରାଜ ମୁଭିଜ, ବେଷ୍ଟ ଡାଇରେକ୍ଟର ତାପସ ସରଘରିଆ, ବେଷ୍ଟ ଫିଲ୍ମ ସୁନ୍ଦରଗଡ଼ର ସଲମାନ ଖାନ, ବେଷ୍ଟ ଆକ୍ଟର ବାବୁସାନ ମହାନ୍ତି, ବେଷ୍ଟ ଆକ୍ଟ୍ରେସ୍ ଭୂମିକା ଦାସଙ୍କୁ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମ ଶେଷରେ ଅପକମିଂ ଓଡ଼ିଆ ସିନେମା ମୁଁ ପରଦେଶୀ ଚଢ଼େଇର ଅଡିଓ ରିଲିଜ୍ ହୋଇଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଆକାଶଙ୍କ ସହ ସୁମନ ପଣ୍ଡାଙ୍କ ରିପୋର୍ଟ। ଏଟିଆନ୍ ନ୍ୟୁଜ୍।